ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନା ଅନ୍ତର୍ଗତ ମନମୁଣ୍ଡା NH-57 ତେଳ ନଦୀ ପାର୍ଶ୍ୱ ଗାନ୍ଧୀଛକଠାରେ ଆଜି ସକାଳ 11 ଘଣ୍ଟା ସମୟରେ ଗାଡ଼ି ମୋଟର ଯାଞ୍ଚ କରୁଥିବା ସମୟରେ ବୌଦ୍ଧ ପଟରୁ ଆସୁଥିବା ଏକ ଧଳା ରଙ୍ଗର ସ୍ୱିଫ୍ଟ ଡିଜାର କାର୍ OR02VC3463 ପୋଲିସକୁ ଦେଖି ଚମ୍ପଟ ମାରୁଥିବା ବେଳେ ପୋଲିସ ଉକ୍ତ ଗାଡ଼ିକୁ ପିଛା କରି ଅଟକାଇଥିଲା। ଗାଡ଼ିଟିକୁ ତନାଖି କରିବାରୁ ବିପୁଳ ପରିମାଣରେ କଫ୍ ସିରପ୍ ଓ ଟାବ୍ଲେଟ୍ ଥିଲା। ପୋଲିସ କପ୍ ସିରପ୍ର କାଗଜପତ୍ର ମାଗିବାରୁ ଗାଡ଼ିରେ ଥିବା ବଲାଙ୍ଗୀର ଜିଲ୍ଲା ମାଲପଡ଼ାର ଜଗବନ୍ଧୁ ମେହେର ଦେଇପାରି ନଥିଲେ, ତେବେ କପ୍ ସିରପ୍ ଗୁଡ଼ିକ ବେଆଇନ ଭାବରେ ଚାଲାଣ କରୁଥିବାରୁ ମନମୁଣ୍ଡା ପୋଲିସ ତରଫରୁ କେସ୍ ନମ୍ବର 168/22 ଆକ୍ଟ 273, 274, 275 ମାମଲା ରୁଜୁ କରି କପ୍ ସିରପ୍ ଗାଡ଼ିକୁ ଜବତ କରିବା ସମେତ ଜଗବନ୍ଧୁ ମେହେରକୁ କୋର୍ଟ ଚାଲାଣ କରିଥିବା ନେଇ ବୌଦ୍ଧ ଉପଖଣ୍ଡ ପୋଲିସ ଅଧିକାରୀ ଆନନ୍ଦ ବର୍ଦ୍ଧନ ଗୁରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଜି କେମିତି କ'ଣ ଇଏ କରାହେଇଛି, କେତେ ପ୍ୟାକେଟ ଖଣ୍ଡ ଧରାହେଇଛି, କ'ଣ ଦେଖନ୍ତୁ। ଆଜି ବୌଦ୍ଧ ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ଆଜି ସକାଳେ 9:30 ବେଳକୁ ମନମୁଣ୍ଡା ପୋଲିସ ଟିମ୍ ଗାନ୍ଧୀଛକ୍ ଟେଲ୍ ବ୍ରିଜ୍ ପାଖରେ ଚେକିଂ ଡ୍ୟୁଟି କରୁଥିଲେ, ସେ ସମୟରେ ଦେଖିଲେ ଯେ ଗୋଟେ ଧଳା ରଙ୍ଗର ହ୍ୱାଇଟ୍ ଡିଜାୟାର କାର୍ ଯାହାର ନମ୍ବର ଥିଲା OR02BC3463 ତା'ର ବୌଦ୍ଧ ପଟରୁ NH-57 ଆସୁଥିଲା। ଦୂରରୁ ଦେଖିକି ପୋଲିସ ଟିମ୍ ଚେକ୍ କରୁଛନ୍ତି, ଦେଖିକି ହଠାତ୍ ସେ ଗାଡ଼ି ପଛକୁ ବ୍ରେକ୍ କରିକି ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲେ। ମନମୁଣ୍ଡା ପୋଲିସ ଟିମ୍ ସେ ଗାଡ଼ିକୁ ଚେଞ୍ଜ କରିକି ଧରିଲେ, ଆଉ ସନ୍ଧ୍ୟାରେ ଯେତେବେଳେ ଚେକ୍ କରାଗଲା ଗାଡ଼ିର ଡିକିରୁ 4 ପେଟିରେ କାର୍ଟୁନରେ 640 ବୋତଲ ଏସ୍କପ୍ କପ୍ ସିରପ୍ ମିଳେ, ଯେଉଁଟାକି ଗାଡ଼ିର ଡ୍ରାଇଭର ଜଗବନ୍ଧୁ ବେହେରା ଜଗବନ୍ଧୁ ମେହେର ତାଙ୍କ ବାପା ନାଁ ହେଉଛି ପୁରୁଷୋତ୍ତମ ମେହେର, ବଲାଙ୍ଗୀର ମାଲପଡ଼ାର। ସେ କୌଣସି କାଗଜପତ୍ର ଦେଖାଇ ପାରିଲେ ନାହିଁ ସେ କପ୍ ସିରପ୍ ବିଷୟରେ। 4 ପେଟିରେ 640 ବୋତଲ କପ୍ ସିରପ୍ ଥିଲା, ଆଉ 4 କ୍ଲୋନୋଫାଇଡ୍ 0.5 mg ଟେବ୍ଲେଟ୍ ଯେଉଁଟାକି ଡ୍ରଗ୍ଡିସ୍ ଗୁଡ଼ାକ ଖାଉଛନ୍ତି ସେଇଟା ଥିଲା ମିଳିଲା। ସେ ତାପରେ ଗାଡ଼ିକୁ ସେ କପ୍ ସିରପ୍ ସହିତ ଡ୍ରାଇଭର ଦେଖିଲେ ଜଗବନ୍ଧୁ ମେହେର, ତାଙ୍କୁ ପୋଲିସ ଟିମ୍ ଥାନାରେ ଆଣିକି ଅଟକ ରଖିଲେ। ଏ ସମ୍ବନ୍ଧରେ ଗୋଟେ କେସ୍ ହେଇଛି ମନମୁଣ୍ଡା ଥାନାରେ, କେସ୍ ନମ୍ବର 168 ଆଜି ତାରିଖରେ ହେଇଛି, ଦଫା 273, 274, 275। ଏଇଟା ନିଶା ଖୋର ବ୍ୟକ୍ତିଙ୍କୁ ବିକିବା ପାଇଁ ଚାଲାଣ ହେଉଥିଲା, ସେଥିପାଇଁ ତାକୁ ଜବତ କରିକି ଆଜି କୋର୍ଟ ଚାଲାଣ କରାଯାଇଛି। ଇନ୍ସପେକ୍ଟରଙ୍କୁ କିଛି ଦେଇକି ଗଲା ପରେ ସେ ଜାଗାରେ ପ୍ରଧାନ ଚାଲିଛି, ଆଉ ଯଦି କିଏ ଇନଭଲ୍ଭ ଥିବେ ଜଣାପଡ଼ୁ କାର୍ଯ୍ୟ। ସାର୍ ଏଣିକିରି ଆମର ଡ୍ରଗ୍ ଇନ୍ସପେକ୍ଟର ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଜିଲ୍ଲାରେ, ତାଙ୍କୁ ସୂଚନା ଦିଆହେଇଛି କି? ହଁ, ସୂଚନା ଦିଆହେଇଛି ସାର୍। ଏଇଟା ରାଜ୍ୟରେ ଯେହେତୁ ବର୍ତ୍ତମାନ ଚାଲିଛି ସବୁ ଜାଗାରେ ଚଢ଼ାଉଟା ମେଡ଼ିସିନ ସାଙ୍ଗରେ ଏଇଟା ତ ମିଳିତ, ଆଉ କିଛି ସାର୍ ଏମିତି ଆମର ଯେନ୍ଟା ପ୍ରତିବନ୍ଧିତ ମେଡ଼ିସିନ କିମ୍ବା ଆଉ ଯେଉଁ ନକଲି ମେଡ଼ିସିନ ଏବେ ଯେନ୍ଟା ଚାଲିଛି ଆମ ରାଜ୍ୟର କଟକ ଭୁବନେଶ୍ୱର ଭଳିଆ ଜାଗାରେ, ଏଇଟା ନେଇକରି ଆମର କିଛି ମିଳିତ ହୁଅନ୍ତି ଆଗକୁ ଆଗାମୀ ଦିନରେ କିଛି ଏମିତି ସୂଚନା ଅଛି? ହଁ, ପୋଲିସ ତରଫରୁ ସବୁବେଳେ ଚଢ଼ାଉ ଜାରି ରହିବ, ଥ୍ୟାଙ୍କ ୟୁ। ଓକେ।